ପିଲାମାନେ ଆମେ ଚଢ଼େଇ ଗଲା ଉଡ଼ି ଗପଟିକୁ ନାଟକୀୟ ଢଙ୍ଗରେ ଅଭିନୟ କରିବା। ଦିନେ ଚଢ଼େଇଟିଏ ପୋଖରୀକୁ ପାଣି ପିଇବାକୁ ଗଲା। ସେ ପାଣି ପିଉ ପିଉ ପୋଖରୀରେ ବୁଡ଼ିଗଲା। ଏତିକି ବେଳେ ସେଠାକୁ ବିଲେଇଟି ଆସିଲା। ଚଢ଼େଇଟି ବିଲେଇକୁ ସାହାଯ୍ୟ ମାଗିଲା। ବିଲେଇଟି କହିଲା କି ଠିକ୍ ଅଛି, କିନ୍ତୁ ମୁଁ ତତେ ଖାଇବି। ଚଢ଼େଇ କହିଲା ମତେ ଖାଇବ ଯେ ମତେ ଆଗ ପାଣିରୁ କାଢ଼। ଏହା ଶୁଣି ବିଲେଇ ଚଢ଼େଇଟିକୁ ପାଣିରୁ କାଢ଼ି ଆଣିଲା।